ସେଠି ସମୀକ୍ଷା କରାଗଲା, ସେଥିରେ ଉପସ୍ଥିତ ଅଛନ୍ତି ଆମର ମନ୍ତ୍ରୀ, ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ଅତର ସବ୍ୟସାଚୀ ମହୋଦୟ, କେନ୍ଦ୍ରାପଡ଼ାର ବିଧାୟକ ମହୋଦୟ, ରାଜନଗରର ବିଧାୟକ ମହୋଦୟ ଏବଂ ପାଟକୁରାର ବିଧାୟକ ପ୍ରତିନିଧି, ଜିଲ୍ଲା ପ୍ରଶାସନ ସଭାପତି, ଜିଲ୍ଲା ଜିଲ୍ଲାପାଳ ଇତି ସମସ୍ତ ସରକାରୀ କର୍ମକର୍ତ୍ତା ସମସ୍ତ ଉପସ୍ଥିତ ଅଛନ୍ତି। ଆଜି ଯେଉଁ ସମୀକ୍ଷା କରାଗଲା, ଯେଉଁ ଚାରୋଟି ବ୍ଲକ ଆଫେକ୍ଟେଡ଼ ହୋଇଛି, ସେ ଚାରୋଟି ବ୍ଲକରେ 7119 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ତାକୁ ନେଇକି ବିଭିନ୍ନ ଅନୁଷ୍ଠାନରେ ରଖାଯାଇ ଖାଦ୍ୟାଶ୍ରୟସ୍ଥଳୀ, ସ୍କୁଲ, କଲେଜ ଜାଗାଗୁଡ଼ିକରେ ରଖାଯାଇ ତାଙ୍କର ଖାଇବା ରହିବାର ବ୍ୟବସ୍ଥା କରାଯାଉଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ସେମାନଙ୍କର ମେଡ଼ିସିନର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯାହା ସରକାରଙ୍କ ତରଫରୁ କରାଯିବା କଥା ସେସବୁ କାର୍ଯ୍ୟ ହେଉଛି। ଏବଂ ବିଶେଷ ଭାବରେ ନଦୀବନ୍ଧକୁ ସୁଦୃଢ଼ ରଖିବା, ନଦୀବନ୍ଧର କୌଣସି ଜାଗାରେ ଘାଇ ନ ହେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ କୌଣସି ଜାଗାରେ ପର୍ଯ୍ୟଟନ ଜିଲ୍ଲାରେ ଘାଇ ହୋଇନାହିଁ। ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ କାମ କରିବା କଥା ଏବଂ ଏଜୁକେସନ୍ ବିଭାଗ କାମ କରିବା କଥା ସମସ୍ତେ ସତର୍କ ଦୃଷ୍ଟି ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, କାହାରି ଧନଜୀବନ ନଷ୍ଟ ହେବ ନାହିଁ, ସେ ବିଷୟରେ ଆମେ ସମସ୍ତେ ସଜାଗର ସହିତ, ସଚେତନତାର ସହିତ କାମ କରୁଛୁ। ସମସ୍ତେ କାମ କରୁଛନ୍ତି ତଳ ସ୍ତରରେ, ସରକାରୀ କର୍ମକର୍ତ୍ତା ଏବଂ ଲୋକପ୍ରତିନିଧି ସମସ୍ତେ କାମ କରୁଛନ୍ତି, ଯେଉଁଥିରେ କେନ୍ଦ୍ରାପଡ଼ା ଜିଲ୍ଲାର କୌଣସି ଧନଜୀବନ କ୍ଷତି ରହିଛି। ନଦୀବନ୍ଧ ତିଆରି କରି ନିର୍ମାଣ ପାଇଁ ଯେଉଁ ରହିଥିଲା ସରକାରଙ୍କ ପ୍ରତିଶ୍ରୁତି ଅନୁପାଳନ ହୋଇନି ବୋଲି ଯାହା ଅଭିଯୋଗ କରୁଛି। ନଦୀବନ୍ଧ ତ ନିର୍ମାଣ ହୋଇଛି ବହୁତ ଜାଗାରେ, 2011 ପରେ ବନ୍ୟା ଆସିଛି ପୁଣି, ତା ଭିତରେ ବହୁତ ନଦୀବନ୍ଧ ସୁଦୃଢ଼ ହୋଇଛି ଯାହାଦ୍ୱାରା କି କେନ୍ଦ୍ରାପଡ଼ାରୁ କୌଣସି ଜାଗାରେ ଘାଇ ହୋଇନାହିଁ। ନଦୀବନ୍ଧ ସୁଦୃଢ଼ ନ ହୋଇଥିଲେ ତ ଘାଇ ହୋଇଯାଇଥାନ୍ତା, ସୁଦୃଢ଼ ହୋଇଛି ବୋଲି ଘାଇ ହୋଇଥାନ୍ତା। ରୁଲ୍ କର୍ମର ଯେଉଁ ଅଛି, ରୁଲ୍ କର୍ମର ଯେଉଁ ନିୟମ ଅଛି, ତାହାକୁ ଠିକ୍ ଭାବରେ ଅନୁପାଳନ କରାଯାଉନାହିଁ ବୋଲି ବିଭିନ୍ନ ସମୟରେ ଅଭିଯୋଗ ଆସୁଛି। କେଉଁଠି କିଏ ଅଭିଯୋଗ କରୁଛନ୍ତି, କେଉଁ ଜାଗାରେ ଅଭିଯୋଗ ହେଉଛି ସେ ଜାଗାକୁ ଆମେ ଯାଇ ସାରିବୁ, କୌଣସି ନିର୍ଦ୍ଦିଷ୍ଟ ଗୋଟେ ଜାଗା କହୁନାହାନ୍ତି କେଉଁ ଜାଗାରେ ଅଭିଯୋଗ ଆସିଛି, କେଉଁଠି ପାଳନ କରାଯାଉନି, କେଉଁ ଜାଗାରେ ଅସୁବିଧା ହେଉଛି। ସେମିତି ଅଭିଯୋଗ ତ ବହୁତ କଥା ଆଣି, ଅଭିଯୋଗ ଯେଉଁମାନେ କିଛି କାମ ନ କରନ୍ତି ସେମାନେ କେବଳ ଅଭିଯୋଗ କରନ୍ତି, ଯେଉଁମାନେ କାମ କରୁଛନ୍ତି ଫିଲ୍ଡରେ ତାଙ୍କ ପାଖକୁ ଯାଆନ୍ତୁ, ଯଦି କେଉଁଠିକି ତାକୁ ଅନୁପାଳନ ନ କରୁଛି ଆପଣ କୁହନ୍ତୁ ଏଇ ଜାଗାରେ ଏଇଟା ଅନୁପାଳନ ହେଲା ନାହିଁ, ଆପଣ କହିଲେ ନିର୍ଦ୍ଦିଷ୍ଟ ଭାବରେ କହିଲେ ମୁଁ ତାକୁ ଦେଖିବି ଏବଂ ଜିଲ୍ଲାର ପ୍ରଶାସନକୁ ପଠାଇବି ଏବଂ ନିଜେ ମଧ୍ୟ ତାକୁ ସବୁ